ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନି ଜିଲ୍ଲାରେ ତିନି ହଜାର ଏକାଅଶୀ କୋଟିର ଉନ୍ନୟନ ପ୍ରକଳ୍ପ ଆରମ୍ଭ ଏପ୍ରିଲ ପହିଲାରୁ ବଢ଼ିବ ଟୋଲ୍ ଶୁଳ୍କ ଦେୟ ପାଞ୍ଚରୁ ଦଶ ପରସେଣ୍ଟ ବୃଦ୍ଧି କରିବାକୁ ଯୋଜନା କରୁଛି ନ୍ୟାସନାଲ୍ ହାଇଓ୍ୱେ ଅଥରିଟି ଅଫ୍ ଇଣ୍ଡିଆ ଗଣତନ୍ତ୍ର ସୁରକ୍ଷାକାରୀଙ୍କ ଉପରେ କବ୍ଜା କରିଛି ବିଜେପି ସେଥିପାଇଁ ଭାରତଜୋଡ଼ ଯାତ୍ରା କରିବାକୁ ପଡ଼ିଲା କହିଲେ ରାହୁଲ ଗାନ୍ଧୀ ଲୋକସଭାରେ ଉପବାଚସ୍ପତି ପଦବୀ ଖାଲି ଏକ ଅସାମ୍ବିଧାନିକ ପ୍ରସଙ୍ଗ କହିଲେ ଜୟରାମ ରମେଶ କଂଗ୍ରେସ ଏଜୁକେସନ୍ ସିଷ୍ଟମର କଥା ଉଠାଇ ଇଂରେଜଙ୍କୁ ଟାର୍ଗେଟ୍ କଲେ ଆର୍ଏସ୍ଏସ୍ ମୁଖ୍ୟ ଭାଗବତ ଜାମ୍ମୁ କାଶ୍ମୀରରେ ଧାର ତିନିଶହ ସତୁରି ରଥ କେବଳ କାଗଜରେ ସୀମିତ କହିଲେ ସଞ୍ଜୟ ରାଉତ ପାକିସ୍ତାନ ଅପପାଟ କାଶ୍ମୀର ଫେରାଇ ଆଣିବେ ନରେନ୍ଦ୍ର ମୋଦି ହରିୟାଣା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦାବି ଦ୍ୱିତୀୟ ଥର ମେଘାଳୟରେ ମୁଖ୍ୟମନ୍ତ୍ରୀ ହେବେ କାନାଡ଼ା ସାଙ୍ଗମା ସାତରେ ଶପଥ ଗ୍ରହଣ ସିବିଆଇ ମନୀଷ ସିସୁଦିଆଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା କହିଲେ ସଞ୍ଜୟ ସିଂ ଆମ୍ ଆଦ୍ମୀ ପାର୍ଟି ଦିଲ୍ଲୀ ସିଗାରେଟ୍ ଧୂଆଁଙ୍କୁ ନେଇ ତୁମ୍ଫି ତୁମ୍ଫାନ ସତୁରି ପ୍ରତିଶତ ଉତ୍ତର ଭାରତୀୟ ତାମିଲନାଡ଼ୁ ଛାଡ଼ିଲେଣି ଏକତିରିଶ ମାର୍ଚ୍ଚ ପାନ୍ ଆଧାର ସଂଯୋଗରେ ଶେଷ ଅବଧି ନହେଲେ ଅବୈଧ ହେବ ପାନ୍ କାର୍ଡ଼ ମୋଦି ସରକାରଙ୍କ ଦ୍ୱିଗୁଣା ହୋଇଛି ଭାରତୀୟ ମୁଣ୍ଡପିଛା ଆୟ କିନ୍ତୁ ଆୟର ଅସମାନତା ହେଉଛି ଚ୍ୟାଲେଞ୍ଜ ସ୍ୱଦେଶୀ ଦ୍ରବ୍ୟର ପ୍ରଚାର ନ କରି ଆତ୍ମନିର୍ଭରଶୀଳତାକୁ ନଜର ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ଭାରତରେ ଗର୍ଜିଲେ ଇରାନୀ ମହିଳା ନିଜ ଦେଶ ବିରୁଦ୍ଧରେ ଧାରଣା ଦେଲେ ଚାଇନା ପ୍ରଧାନମନ୍ତ୍ରୀ ଲି କେକିଆ ରବିବାର ତାଇୱାନ୍କୁ ଶାନ୍ତିପୂର୍ଣ୍ଣ ପୁନଃ ଏକତ୍ରୀକରଣ ପ୍ରସ୍ତାବ ଦେଇଛନ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ୍ ସେନାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ चीन वर्ष प्रतिरक्षा व्यय सात दशमिक दुई प्रतिशत बढाइ गिरफ एडाइ घर लुचि पढाइले इमरान खान पाकिस्तान जहाज रु ब्रह्मो क्षेपणास्त्र र सफल परीक्षा भारत महिला प्रिमियर लिग आरसिबि सहजै हरइला दिल्ली